ହାଲୋ ଗାଏଜ୍, ମାଇସେଲ୍ଫ ରଘୁଆ। ଆପଣମାନଙ୍କୁ ଆଣ୍ଠେଇ ପେଟେଇ ନୁଆଇ ଶୁଆଇ ତତ୍ ସହିତ ମାରି ବସିକିନା ମାରୁଛି ମୁଣ୍ଡିଆ। ତୋ ଗାଣ୍ଡି କୁଣ୍ଡେଇ ହେଲାନି କି? ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାରେ କିଛି ଫୁଡ୍ ସାଇଣ୍ଟିଷ୍ଟ କି ଦେଖେଇବି, ଯେଉଁମାନେ ବିନା ପାଣିରେ ଭାତ କରିପାରନ୍ତି ଏବଂ ବିନା ଦହିରେ ଦହି ବାଇଗଣ। ବିନା ଦହିରେ ଦହି ବାଇଗଣ କେମିତି ବନିଲା, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବାଳ ନା। ସାଙ୍ଗମାନେ, ଇଏ ତ ଗଲେ ଛୋଟ କାଟିଆ ସାଇଣ୍ଟିଷ୍ଟ। ଆଙ୍କ ଉପର ଲେବୁଲ ସାଇଣ୍ଟିଷ୍ଟଙ୍କର ଡାଇରେକ୍ଟ ବରା ଉପରେ ଖେଳ। କେତେବେଳେ ବାସି ଅରୁଆ ଭାତରେ ବରା କରନ୍ତି ତ ପୁଣି କେତେବେଳେ କଖାରୁରେ ବରା। କଥା କୁହନି, ସବୁବେଳେ ଡାଲମା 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 କରୁଛି। ମୁଁ ଡାଲମା କରିବିନି, ଆଜି ମୁଁ କଖାରୁରେ ବରା କରିବି। କଖାରୁରେ ବରା? ସାଙ୍ଗମାନେ, ତମକୁ ସତ ମତେ ମିଛ, ଏମାନଙ୍କ ଉଦ୍ଭାବନ ଦେଖିକି ବିଚରା ନାସାର ସାଇଣ୍ଟିଷ୍ଟ ମାନେ ଡରିକିରି ତାଟି କବାଟ ଦେଇ ଘରେ ଶୋଇଲେ। ମାନେ ଏଭଳିଆ ଉଦ୍ଭାବନ ସେମାନେ କରନ୍ତି। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ, ଗାଣ୍ଡି ତଳେ ମାଣ୍ଡି ଥୋଇ ସୁନା ପିଲା ଭଳିଆ ଦେଖିବା କାଢୁଆ ସାଇଣ୍ଟିଷ୍ଟ ମାନେ କୋଉ କୋଉ ଖାଦ୍ୟ ସବୁ ଉଦ୍ଭାବନ କରୁଛନ୍ତି। चलिए शुरू करते हैं। ମୋ ଫେଭରେଟ୍ ଚକୋଲେଟ୍ ଡେରି ମିଲ୍କ। ଚାଲ, ଆଜି ଡେରି ମିଲ୍କରେ ଭଲ ଚକୋଲେଟ୍ ବନେଇବି, ସମସ୍ତେ ମିଶିକି ଖାଇବା। ଚକୋଲେଟରୁ ପୁଣି ଚକୋଲେଟ। ଲାଗୁଛି ଡେରି ମିଲ୍କ ବାଲା ଭାଉଜକୁ କଞ୍ଚା ଚକୋଲେଟ ଦେଇଛନ୍ତି, ଭାଉଜ ଘରେ ପଚେଇବେ। ଗୋଟେ ପକୁଡ଼ି ବନେଇବି, ଖାଇବ? ମୁଢିରେ ପୁଣି ପକୁଡି? ମୁଢିରୁ ପୁଣି ପକୋଡି? ବେ ସନିଆ, ଦେଖେବେ, ଆମ ପଡିଶା ଘର ବେସନ ମାଲିକ ଅଙ୍କଲ ବଞ୍ଚିଛନ୍ତି ନା ରସି ନଗେଇ ଦେଲେ? ଆଚ୍ଛା କାଢୁଆ ସାଇଣ୍ଟିଷ୍ଟ, ମୋର ଗୋଟେ କଥା ଡାଉଟ୍ ଅଛି, ଟିକେ କ୍ଲିୟର କରିଦିଅନ୍ତୁ। ମୁଢିରେ ଯଦି ପକୋଡି ହେଇପାରୁଛି, ଚୁଡ଼ାରେ କ'ଣ ହବ? ପିଆଜି ନା ଗୁଲୁଗୁଲା? ବାସି ଅରୁଆ ଭାତରେ କେବେ ବରା ଖାଇଛ? ବାସି ଅରୁଆ ଭାତରେ ବରା? ହୁଁ, ଫ୍ରିଜରେ ବାସି ଅରୁଆ ଭାତ ଅଛି, ବରା କରିକି ଖାଇବ? ପାଗଳ ନା କଣ? ଘରେ ବାସି ଖାଇକି ଦେଖ। ବାସି ଅରୁଆ ଭାତରେ କିଏ ବରା କଲାଣି? ଆରେ, ତମେ ଜାଣିନ, ହୁଏ। ବାସି ଅରୁଆ ଭାତରେ ବରା? କିରେ ଭାଉଜ, ବରା କରିବ ନା ହାଣ୍ଡିଆ? ଆମେ ତ ସମସ୍ତେ ଛୋଟ ବେଳୁ ଜାଣିଛେ ବିରିରୁ ବରା ହୁଏ। ବାସି ଅରୁଆ ଭାତରେ ପୁଣି କି ବରା? ହୁଁ ହୁଁ ଭାଇ, ତମେ କିଛି ଜାଣିନ, ପାଟି ଚୁପ୍ କର। ଭାଉଜ ଆମର ଜଣେ ରୋଷେଇ ବିଶେଷଜ୍ଞ, ବ୍ରାକେଟରେ ଗରମ ପାଣି ସ୍ପେଶାଲିଷ୍ଟ। ଆରେ ବାପରେ, ଏତେ ବଡ ରୋଷେଇଆ! ଆଚ୍ଛା ମ୍ୟାଡାମ, ଆଉ କୋଉ କୋଉ ଜିନିଷରେ ସବୁ ବରା ହେଇପାରିବ? ଖାଇଛ? ଆଜି ମୁଁ ଭାବିଥିଲି କଖାରୁ ଫୁଲ ବରା ଟିକେ କରିବି ବୋଲି, ଦେଖିଲା ବେଳକୁ ଗଛରେ ଜମା ଫୁଟିନି, ଦିଟା ଖଣ୍ଡେ କୋଉଠୁ ଫୁଟୁଛି। କଣ ଆମ ସମସ୍ତଙ୍କୁ ହବ? ଏ ହେ, ବିଚାରୀଟା କଖାରୁ ଫୁଲରେ ବରା କରିବ ବୋଲି ଭାବିଥିଲା, ଦେଖିଲା ବେଳକୁ କଖାରୁ ଫୁଲ ନାହିଁ ଏଠି। ଭାଇ, ତମର ସେ ବୁଦ୍ଧିମାନ ମୁଣ୍ଡରୁ ଗୋଟେ ଆଇଡିଆ ଫୋପାଡ଼ିଲ, ଆଉ କୋଉଥିରେ ବରା ହେଇପାରିବ? ଆଉ ଯଦି ଫୁଲ ନାହିଁ, ପତ୍ରରେ କରୁନ। ୱା ଭାଇ ୱା, କି ଆଇଡିଆ ଦେଲ ମ, ପୁରା ବୋବାଲ। ତମ ଭଳିଆ ବୁଦ୍ଧିମାନ ଲୋକ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ପକେଇ ଖୋଜିଲେ ବି ମିଳିବ। ଆଉ ଭାଇ ଶୁଣ, ଯଦି କଖାରୁ ଗଛର ପତ୍ର ନ ମିଳିବ, ଗଛର ଚେରମୂଳ ତାଡ଼ି ଆଣି ଭାଉଜକୁ ଦେଇଦବ, ବାଟିକିରି ତମକୁ ଖୁଆଇବେ ବରା। ଆଜି ମା ବଡ କଖାଟେ ଦେଇଛନ୍ତି। ହୁଁ, କଖାରୁରେ ବାଡିଆ ଡାଲମା ଭଲ କରି କର। ଡାଲମା କଥା କୁହନି, ସବୁବେଳେ ଡାଲମା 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 କରୁଛି। ମୁଁ ଡାଲମା କରିବିନି, ଆଜି ମୁଁ କଖାରୁରେ ବରା କରିବି। କଖାରୁରେ ବରା? ଆ, ଶେଷରେ କଖାରୁରେ ବି ବରା! ବୁଝିଲ ଭାଉଜ, ତମେ କଖାରୁର ଯୋଉ ଭଳି ବଂଶ ନିପାତ କରୁଛ, ଆଉ କିଛି ବର୍ଷ ପରେ କଖାରୁ ବାରିପଟେ ନ ଦେଖା ଦେଇକି ମ୍ୟୁଜିୟମରେ ଦେଖାଦବ ଫଟୋ ହେଇକିରି। ସାଙ୍ଗମାନେ, ଇଏ ତ ଗଲେ ଗରମ ପାଣି ସ୍ପେଶାଲିଷ୍ଟ ରୋଷେଇଆ। ଏବେ ଆସନ୍ତୁ ଦେଖିବା ସିଝା ପାଣି ସ୍ପେଶାଲିଷ୍ଟ ରୋଷେଇଆଙ୍କୁ। ବିନା ଦହିରେ ଦହି ବାଇଗଣ କେମିତି ବନିଲା, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ମୋବାଇଲ ଦେଖୁ ଦେଖୁ କିଛି କମେଣ୍ଟ ଦେଖିଲି, ବିନା ଦହିରେ ଦହି ବାଇଗଣ ବନା, ବିନା କ୍ଷୀରରେ ଦହି ବନା, ଏମିତି ବହୁତ କିଛି। ଇଏ ବି ବନିବ ଆଉ ଆଜି ବନିବ। ହଁ ହଁ, ଲୋକ ଜାଣିଛନ୍ତି ତମେ ସବୁ ବନେଇକି ଛିଣ୍ଡେଇ ପକେଇବ। ଏ ଦହି ବାଇଗଣ ବନେଇବା ପାଇଁ ତ ଦହି ଆଉ ବାଇଗଣ ନିହାତି ଆବଶ୍ୟକ। ତମେ କହିବ ମୁଁ ବିନା ଦହିରେ ଦହି ବାଇଗଣ ବନେଇବି, କୋଉଥିରେ ବନେଇବ? ଚିନିରେ ନା ଲୁଣରେ? ବିନା ପାଣିରେ ଭାତ ଚ୍ୟାଲେଞ୍ଜ ଆକ୍ସେପ୍ଟ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଦିଦି, ବିନା ପାଣିରେ ଭାତ କର, ବିନା ପାଣିରେ ଭାତ କେବେ ହବ, ବିନା ପାଣିରେ ରାଇସ୍, ବିନା ପାଣିରେ ଭାତ ବନାନ୍ତୁ, ଜଲ୍ଦି କରନ୍ତୁ, କରିକି ଦେଖା, ପ୍ଲିଜ କର, ତମେ କରିପାରିବନି, ଚ୍ୟାଲେଞ୍ଜ ହାରିଗଲ। ଭାଇ, କି କମେଣ୍ଟ ସବୁ! ଇଏ ବି ବନିବ ବିନା ପାଣିରେ ଭାତ। ବିନା ପାଣିରେ ଭାତ? କିରେ ଭାଉଜ, କଞ୍ଚା ଚାଉଳ ଚୋବେଇବ ନା କଣ? अरे बाप रे, ये तो धोती खोल रहा है। ଆମେ ତ ଜାଣିଛେ ଚାଉଳ ସିଝିଲେ ଭାତ ହବ, ଆଉ ଚାଉଳଟା ସିଝିବା ପାଇଁ ପାଣି ଆବଶ୍ୟକ। ଭାଉଜ ବିନା ପାଣିରେ ଭାତ କେମିତି କରିବେ? ଭାଇ, ତମେ ଚୁପ୍ ରହିଲ। ଭାଉଜ ଆମର ଗୋଲ୍ଡ ମେଡାଲିଷ୍ଟ ରୋଷେଇଆ, ବ୍ରାକେଟରେ ତଳ ଆଡୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.